चंपा फूलों की महक से महकती, मोक्ष स्वर्ण चंपा अगरबत्ती। खुशी लगुच्छी जे एटा भगवान आशीर्वाद नथिले जगन्नाथ आशीर्वाद नथिले एभलिया माने शिविर रे जोग देबा संभव अधे हे न थांदा मु बहुत ठाकुर उपरे विश्वास करे एवं सब बेले भाबे से मो साथरे अछंती रही छंती एवं रहिबी सब बेले जते भी सु भलरे हो मंदरे हो सब बेले मु तांको मने पके एवं तांकर आशीर्वाद नथिले आमे एटा आमे कोन अंकन करिया तांको से तो निजे तांको इच्छा द्वारा ही आमे करचे से जदि चाहि न थांते मु एठे आसि न थांते कि मु करि पारि न थांते काम आज तांको द्वारा ही सब संभव होइछे तांको आशीर्वाद रहितबारु हुए तो मु ए काम संपूर्ण हेनी तांको आशीर्वाद थिले भलो भाबरे संपूर्ण करियाको हेइ पारियो संपूर्ण हेइ पारियो तो आज मु करछि मोर कांसेप्ट होछि दारु ब्रह्म माने जगन्नाथ विभिन्न अवतार पर कृष्ण अवतार पर से दारू रूप से आसल मुझे दारू भितर जगन्नाथ को देखी एवं चेष्टा कर ठीक भाव दर्शाई जे कृष्ण अवतार पर नीलमाधव रु से जगन्नाथ होती से विषयटा को मु चेष्टा कर देखापे मु विशेष किसी जान नी एक जाणी जे ତାଙ୍କର ଯେଉଁ ଦାରୁ ପ୍ରତିବର୍ଷ ଯେତେବେଳେ ନବକଳର ହୁଏ ସେ ସମୟରେ କ'ଣ ଦାରୁ ସନ୍ଧାନରେ ଯେତେବେଳେ କିଛି ସିମ୍ବଲ ସେ ଦାରୁ ଉପରେ ଦେଖନ୍ତି ଏବଂ ସେ ସିମ୍ବଲ ଗୁଡ଼ିକ ମୁଁ ଜଗନ୍ନାଥଙ୍କର ସିମ୍ବଲ ଯଥା ତାଙ୍କର ସୁଦର୍ଶନ ଚକ୍ର ଆଉ ଗଦା ପଦ୍ମ ଏଭଳିଆ କିଛି ସିମ୍ବଲିକାଲ ଜିନିଷ ୟା ଭିତରେ ଦେବି ଏବଂ ତାକୁ ଠିକ୍ ଭାବରେ ଦେଖାଇବାକୁ ଚେଷ୍ଟା କରିବି ମୁଁ ବହୁତ ଆନନ୍ଦ ପାଏ ସବୁବେଳେ ମୁଁ କେବଳ ଏଥିରେ ନୁହେଁ ମୁଁ ଅନେକ ଇଲଷ୍ଟ୍ରେସନ ଉପରେ ଟିକିଏ ମୋର ବେଶୀ ଇଣ୍ଟରେଷ୍ଟ ଅଛି ଏବଂ ମୁଁ ଜଗନ୍ନାଥ ଉପରେ ବିଷ୍ଣୁଙ୍କ ଉପରେ ତାଙ୍କର ବିଭିନ୍ନ ଅବତାର ଉପରେ ବିଭିନ୍ନ ପ୍ରକାରର ମାନେ ଡ୍ରଇଂ କରିଛି ଏବଂ ମୋତେ ମୁଁ ସବୁବେଳେ ତାଙ୍କୁ ସେଇ ରୂପରେ ବିଭିନ୍ନ ସେ ଡ୍ରଇଂ ଭିତରେ ମୁଁ ଖୋଜେ ତାଙ୍କୁ ମୋର ପ୍ରକୃତରେ କ'ଣ ମୁଁ ଠିକ୍ ଭାବରେ ଦେଖାଇପାରେ ଏପର୍ଯ୍ୟନ୍ତ ମୁଁ ହୁଏତ ପାଇଛି କି ନାହିଁ ଜାଣିପାରୁନି କିନ୍ତୁ ମୋତେ ବହୁତ ଆନନ୍ଦ ଲାଗେ ସେ ମାଇଥୋଲୋଜିକାଲି ସେଇ ଭଗବାନଙ୍କ ଉପରେ ଅଙ୍କନ କରିବା ପାଇଁ ସେ ବହୁତ ଗୁଡ଼ାଏ ମୁଁ ଜଗନ୍ନାଥଙ୍କ ଉପରେ ମାନେ ଇଲଷ୍ଟ୍ରେସନ୍ସ ତାଙ୍କ ସ୍ଟୋରୀ ବେସ୍ଡ ଗୁଡ଼ାକ ସ୍ଟୋରୀ ଉପରେ ବି କରିଛି ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ଭଲ ପଦକ୍ଷେପ ଆମର ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଏଥିରେ ଆମର ସମସ୍ତ ଶିଳ୍ପୀ ସମାଜ ବା ଅନେକ ସମାଜର ବୁଦ୍ଧିଜୀବୀମାନେ ଏବଂ ସମସ୍ତଙ୍କର ଅବଦାନ ରହିବା ଦରକାର।